ରଜନ ପ୍ରଧାନ କୋଉଠି ଅଛୁ, ଘରୁ ବାହାରି I, ନହେଲେ ତୋ ବଂଶ ନିପାତ କରିଦେବି। ଗ୍ରାମର ଶହ ଶହ ଲୋକ ଅଚାନକ ମହିଳାଙ୍କ ଘରେ ପଶିଗଲେ, ଆଉ ତାପରେ ମହିଳା ଜଣଙ୍କ ଭୟରେ ଥାନାକୁ ଦୌଡ଼ି ଆସିଲେ। ଅଚାନକ ଏତେ ଲୋକ କାହିଁକି ପଶିଲେ, ପରିବାର ଲୋକେ କେହି କିଛି ବୁଝିପାରିଲେ ନାହିଁ। ସଭିଙ୍କ ହାତରେ ଧାରୁଆ ମାରଣାସ୍ତ୍ର ଥିଲା। ଏହାପରେ ଜଣକ ପରେ ଜଣକ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଜୀବନ ବଞ୍ଚାଇବାକୁ ପରିବାର ଲୋକେ କୁଆଡ଼େ ଯିବେ କିଛି ବି ବୁଝି ପାରୁନଥିଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ହେଉଛନ୍ତି ମାନସୀ ପ୍ରଧାନ। ତାଙ୍କ ସ୍ୱାମୀ କାଠ କାମ କରନ୍ତି। ମାନସୀଙ୍କ ପରିବାର ଲୋକେ ଘରେ ଥିବାବେଳେ ଅଚାନକ ଗ୍ରାମର ଶହ ଶହ ଲୋକ ମାନସୀଙ୍କ ଘରକୁ ଆସିଥିଲେ। ଏହାପରେ ମାନସୀଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏମିତିକି କାଠ କାର୍ଯ୍ୟରେ ଯାହା ମେସିନ୍ ଥିଲା, ସବୁ ମେସିନ୍ ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାନସୀ ପ୍ରଧାନ। ସୋଦାସୁଦି କରି ଭୁଜାଲି, ମାରଣାସ୍ତ୍ର, ଖଣ୍ଡା ଧରିକି କଲେ, ରଜନ ପ୍ରଧାନ କୋଉଠି ଅଛୁ, ଘରୁ ବାହାରି I, ନହେଲେ ତୋ ବଂଶ ନିପାତ କରିଦେବି। ଏମିତି କହିକି ତାଙ୍କୁ ଘୋଷାରି କରି ଘରକୁ ନେଇଗଲେ ଟେକିକିରି। ମୁଁ ଏ କଥା ଶୁଣିକିରି ମୁଁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ପରେ ତାଙ୍କୁ ମରାମରି କରିକିରି ପୁରା ଅଣକାୟଦ କରିଦେଲି। ମୁଁ ଗଲାଠୁ ମୋତେ ଘୋଷାରିକିରି ମୋ ଲୁଗାପଟା ଚିରି ଚୁରା ଦେଇକିରି, ମୋ ମୋବାଇଲ, ମୋ ଝିଅ ମୋବାଇଲ ଧରିଥିଲି, ସେ ମୋବାଇଲକି ଛଡ଼େଇ ନେଇଯାଇଛନ୍ତି। ଆଉ ଏମିତି ମାରିକିରି କରିଛନ୍ତି। ତା ସାଙ୍ଗରେ ଆହୁରି ଘରେ ନା ଏଠି ଗୋଟେ ଥିଲା ଘର, ସେ ଘରକୁ ଭାଙ୍ଗି ଭୁଙ୍ଗାକିରି ସେଥିରେ ଥିଲା ଯେତେ ଖଟ, 200ଟା ଖଟ ଥିଲା, 120ଟା ଖଣ୍ଡେ ପଟା ଥିଲା ଖଟ କରିବା ପାଇଁ। ତାକୁ ମେସିନ୍ ଥିଲା 2ଟା ରଞ୍ଜା ମେସିନ୍, 4ଟା ଥିଲା କଟର ମେସିନ୍, ଭାଇସ୍ 2ଟା, ଗୋଟେ ନୂଆ ମେସିନ୍ ପକେଇଥିଲି, ତାକୁ ଭାଙ୍ଗି ତାକୁ ନେଇଯାଇଛନ୍ତି। ଯୋଉ ସିମେଣ୍ଟ ଖୁଣ୍ଟ ପଡ଼ିଥିଲା ଯୋଉ, ତାକୁ ଭାଙ୍ଗିକିରି ଚୁରମାର କରିଦେଲେ। ଭାଙ୍ଗିକି ସେ ଘରକୁ ଚୁରମାର କରିଦେଲେ। ବେକରେ ମୋ ଯୋଉ ଲଗେଇଥିଲି ଯୋଉ ଚେନ୍ଟାକୁ, ତାକୁ ବି ଛଡ଼େଇକି ନେଇଯାଇଛନ୍ତି, ତାକୁ ବି ପାଉନି। ତେବେ ଏଭଳି ଘଟଣା କାହିଁକି ଘଟିଲା ତାହା ଜଣା ପଡ଼ିନାହିଁ। ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ମାମଲା ରୁଜୁ କରିଛି। ହେଲେ ଅଭିଯୁକ୍ତମାନଙ୍କୁ ଏ ପର୍ଯ୍ୟନ୍ତ ଧରି ପାରିନି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କ ନିକଟରେ କେବେ ପହଞ୍ଚୁଛି ପୋଲିସ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।